Hello everyone, welcome to my mini vlog. ପୁଣି ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ତ ମୋତେ ଆଜି ଭୋକ ନ କରୁଥିବାରୁ ଆଜି ବ୍ରେକଫାଷ୍ଟ ମୁଁ ସ୍କିପ୍ କରିଦେଇଛି। ସିଧା ଲଞ୍ଚ ଦେଖାଉଛି। ତ ଲଞ୍ଚରେ ଆମର ଥିଲା ଆଜି ଡାଲି, ଏମିତି କିଛି ତରକାରୀ, ତ ଭାତ। ତ ଏ ତରକାରୀଟି ହେଉଛି ବେସନ, ଆଳୁ ଆଉ କ'ଣ ପିଆଜ ଏମିତି ପଡ଼ିକି ତରକାରୀ ହେଇଥିଲା। ତ ଆଜି ନାନୀ କରିଥିଲେ ତରକାରୀଟେ। ତ ମୁଁ କହିଲି, "ଏଇଟା କ'ଣ କରୁଛ?" ନାନୀ କହିଲେ କି, "ତୁ ବ୍ୟସ୍ତ ହନି, ଦେଖ ମୁଁ କ'ଣ କରୁଛି।" ତ ତରକାରୀଟି ତ ବହୁତ ଟେଷ୍ଟି ଥିଲା। ଆପଣମାନଙ୍କୁ ଯଦି ଏ ରେସିପିଟି ଦରକାର, ଆପଣମାନେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ମୋ ନାନୀର ଏ ରେସିପିଟି କହିବି। ତରକାରୀ ତ ବହୁତ ମସ୍ତ ହିଁ ହେଇଥିଲା, ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ମୁଁ ତ ମୋ ନାନୀଙ୍କୁ କହିଥିଲି, "ନାନୀ, ଏଥର ମୋତେ ଏ ତରକାରୀଟି ଶିଖେଇ ଦେବେ।" ନାନୀ କହିଲେ, "ହଉ, ଠିକ୍ ଅଛି, ତୋତେ ମୁଁ ଶିଖେଇ ଦେବି।" ତାପରେ ଆମେ ଖାଇଦେଇ ସବୁ କାମ ସାରି ଟିକେ ମାର୍କେଟ ବାହାରି ଗଲୁ। ତ ଗୋଲ୍ଡ ଜୁଏଲାରୀ ସପ୍ ଟିକେ ଆସିଲେ। ସେଠି ତ ଗୋଲ୍ଡରେ ତ ହାତ ବି ମାରି ହେବନି, ସୁନାର ଯେଉଁ ରେଟ୍। ତ ଏମିତି କିଛି ଆମେ କିଣାକିଣି ବି ଟିକେ କଲୁ ସେଠୁ। ତାପରେ ସେଠୁ ପଳେଇ ଆସିଲୁ ଆମେ ଚୁଡ଼ି ସପ୍। ଚୁଡ଼ି ଦୋକାନରେ ତ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଥିଲା, ଭେରାଇଟି ବହୁତ ବଢ଼ିଆ ଚୁଡ଼ି ଥିଲା। ଆପଣମାନଙ୍କୁ ଯଦି ଲୋକେସନ୍ ଦରକାର, ଆପଣ କହିଲେ ମୁଁ ଆପଣଙ୍କୁ ଦେବି। ତ ମସ୍ତ କଲେକ୍ସନ୍ ରଖିଛନ୍ତି। ଚୁଡ଼ି ଦୋକାନଟି ବହୁତ ସୁନ୍ଦର ହେଇଥିଲା। ତ ଆମେମାନେ କିଛି ଚୁଡ଼ି ବି କିଣିଲୁ। ନାନୀ ଆଉ ମୁଁ ବହୁତ ଚୁଡ଼ି କିଣିଲୁ। ତାପରେ ନନାଙ୍କର ମୋର ପଳେଇଗଲୁ। ତ ନନାଙ୍କର, ନାନୀଙ୍କର ମୋର ଯାଇକି ଟିକେ ଗୁପଚୁପ୍ ଖାଇଦେଲୁ ବାଟରେ। ତ ଗୁପଚୁପ୍ ଦେଖିକି ତ ଆଉ ରହିହେବନି, ଝିଅମାନଙ୍କର ତ ପ୍ରୋବ୍ଲେମ୍ ନା। ତ ଗୁପଚୁପ୍ ଟିକେ ଖାଇଦେଲୁ। ତ ଘରକୁ ଆସିଲା ପରେ ଇଟିଲି ତରକାରୀଟେ ଖାଇ ଦେଇକି ତାପରେ ଆମେ ଚାଲିଲୁ ବେଡ଼କୁ। ତାପରେ ନନା କହିଲେ କି, "ଆରେ, ଆମ ଆଇସ୍କ୍ରିମ୍ କାଇଁ? ଆଇସ୍କ୍ରିମ୍ ଆଣ, ସମସ୍ତେ ମିଶିକି ଖାଇବା।" ତ ଆମେ ଆଇସ୍କ୍ରିମ୍ ଏବେ ନେଇ ଆସିଛୁ, ସାଙ୍ଗରେ ସବୁ ମିଶିକି ଖାଉଛୁ। ଆପଣମାନଙ୍କୁ